ଉତ୍କଳ ରଙ୍ଗମଞ୍ଚଠାରେ ନେତାଜୀ କଲେଜ ଅଫ୍ ନର୍ସିଂ କଲେଜର 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର। ମୁଖ୍ୟ ବକ୍ତା ଭାବରେ ପ୍ରଫେସର ଡକ୍ଟର ଜୟପ୍ରକାଶ ରାସେଲ ରାବଣ, ସମ୍ମାନିତ ଅତିଥି ଭାବେ ବିଜନ କୁମାର ଜେନା ଏବଂ ଉଦ୍ଘାଟକ ଭାବେ ଡକ୍ଟର ଡିପି ଚୌଧୁରୀ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ କାର୍ଯ୍ୟକ୍ରମକୁ ସ୍ତମ୍ଭକାର ସୁଜ୍ଞାନ ଚୌଧୁରୀ କରିଥିବା ବେଳେ କଲେଜର ଅଧ୍ୟକ୍ଷ କବିତା ରଥ ବାର୍ଷିକ ବିବରଣୀ ପାଠ କରିଥିଲେ। ମ୍ୟାଡ଼ାମ୍, କ'ଣ କହିବେ ଆଜି ନେତାଜୀ ସ୍କୁଲର? ଆଜି ଆମ ନେତାଜୀ ସ୍କୁଲ ଆଣ୍ଡ କଲେଜ ଅଫ୍ ନର୍ସିଂର 12th annual function. 12 ବର୍ଷ ହେଲାଣି ଆମେ ଫଙ୍କସନ୍ କରିକରି ଆସୁଛୁ। ଆଉ ଷ୍ଟାର୍ଟିଂ ଯେବେ ଆମେ ଫଙ୍କସନ୍ କରିଥିଲୁ, ସେତେବେଳେ 10 ଜଣ ପିଲାରୁ କଲେଜ ଷ୍ଟାର୍ଟ କରିଥିଲୁ। ଆଜି 1100ରୁ ଅଧିକ ପିଲା ଆମ ପାଖରେ, ମାନେ ନିଜେ ପିଲା ପାଠ ପଢ଼ୁଛନ୍ତି। ଆମ ପାଖରେ ANM, GNM, BSc nursing, post basic BSc nursing and MSc nursing, ଇଏ ସବୁ ପ୍ରକାର କୋର୍ସ ଆମ ପାଖରେ ଚାଲୁଛି। ପିଲାମାନେ ପାଠ ପଢ଼ୁଛନ୍ତି। ବହୁତ ଦୂର ଦୂରାନ୍ତରୁ, ଓଡ଼ିଶାରୁ, ଓଡ଼ିଶା ବାହାରୁ ବି ପିଲା ଆସିକି ପଢ଼ୁଛନ୍ତି। ଆଜିର ଯେଉଁ ପର୍ଟିକୁଲାର କାର୍ଯ୍ୟକ୍ରମ ଚାଲିଛି, ଆନୁଆଲ୍ ଫଙ୍କସନ୍, ଆଜିର ଯିଏ ମୁଖ୍ୟ ଅତିଥି ଥିଲେ ଆମର, ସେ ହେଉଛନ୍ତି ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର ସାର୍। ଆଉ ଆମର ଥିଲେ ଇନାଗୁରେଟର ଯିଏ ଥିଲେ, ପ୍ରଫେସର ଡକ୍ଟର ଜଷ୍ଟିସ୍ ଥିଲେ, ଜଷ୍ଟିସ୍ ହେଉଛନ୍ତି ଡି ପି ମହାପାତ୍ର ସାର୍। ଦେନ୍ ହେଉଛି ଆମର ଆସିଥିଲେ କିଏ ସେ ଡକ୍ଟର, ସେ ବି ପ୍ରଫେସର, କିମ୍ସ ହସ୍ପିଟାଲରୁ ଆସିଥିଲେ, ଜୟପ୍ରକାଶ ରସଲ ରାବଣ ସାର୍, ଯିଏକି ସାଇକାଟ୍ରିଷ୍ଟ, ଆଉ ସୁଜ୍ଞାନ ଚୌଧୁରୀ ସାର୍, ଯିଏ ପ୍ରେସିଡେଣ୍ଟ ଆମର, ବିଜନ କୁମାର ଜେନା ସାର୍, ଯିଏ ଅଛନ୍ତି ଆମର ଚେୟାରମ୍ୟାନ୍ କମ୍ ଡାଇରେକ୍ଟର ସାର୍, ଆମର ସିଓ ମ୍ୟାଡ଼ାମ୍ ଯିଏ ରଶ୍ମିତା ଜେନା ମ୍ୟାଡ଼ାମ୍ ଥିଲେ। ତ ସମସ୍ତେ ମିଶିକି ଆଜି ବହୁତ ବଢ଼ିଆ, ପିଲାମାନେ, ଷ୍ଟାଫ୍ ମାନେ, ଟିଚର୍ସ ମାନେ ସମସ୍ତେ ମିଶିକି ବଢ଼ିଆ ପ୍ରୋଗ୍ରାମ୍ ଆରେଞ୍ଜ କରୁଛନ୍ତି। ଆଉ କେତେ ଯେଉଁ ଜଣଙ୍କୁ ମ୍ୟାଡ଼ାମ୍ ଆଜି ଆୱାର୍ଡ଼ ଦେଉଛନ୍ତି ଆପଣ? ସମ୍ବର୍ଦ୍ଧନା କେତେ? ସମ୍ବର୍ଦ୍ଧନା କେତେ ଜଣ ହେବେ? ଆଜି ସମ୍ବର୍ଦ୍ଧନା ଯଦି ଆମେ କହିବୁ, 42 ଜଣଙ୍କୁ ଆମର ସମ୍ବର୍ଦ୍ଧନା କରାଯାଉଛି। ବହୁତ ମାନେ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ପାଠପଢ଼ା ସହିତ ଅନ୍ୟାନ୍ୟ ଯେମିତିକି ସମାଜ ସେବାରେ ବହୁତ ପ୍ରକାର କମ୍ପିଟିସନରେ ବି ସେମାନେ ଭାଗ ନେଇକି ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଡିଭିଜନ୍ ଏଥିରେ ସବୁ ପାଇଛନ୍ତି। ବହୁତ ଏକାଡେମିକ୍ ଟପର୍ ମାନେ ଅଛନ୍ତି, ସେମାନଙ୍କୁ ବି ଆଜି ସମ୍ବର୍ଦ୍ଧନା କରାଯାଇଛି। ଆଉ ଆଜିର ଯେଉଁ ଗେଷ୍ଟ ମାନେ ଥିଲେ, ବହୁତ କିଛି ଶିକ୍ଷା ଦେଇଛନ୍ତି ନର୍ସିଂ ଏଜୁକେସନ୍ ବିଷୟରେ। ଯଦି ମୁଁ କହିବି, ଆମ ନର୍ସିଂ କଲେଜର ଲକ୍ଷ୍ୟ ହେଉଛି ସେ ବହୁତ ଯେମିତି ନର୍ସିଂ ପିଲାମାନଙ୍କୁ ରେଡ଼ି କରିପାରିବୁ ଆମେ, ଆଉ ତା ସହିତ ପ୍ରପର୍ ଏଜୁକେସନ୍ ଦେବୁ, ତାଙ୍କୁ ବେଷ୍ଟ ପ୍ରାକ୍ଟିକାଲ୍ ଦେବୁ, ଆଉ ତା ସହିତ ଆମର ବେଷ୍ଟ ଫିଲ୍ଡରେ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ଅର୍ଗାନାଇଜେସନ୍ ମାନଙ୍କରେ ସେମାନେ କେମିତି ଚାକିରି ପାଇବେ, ନିଜେ ସ୍ୱାବଲମ୍ବୀ ହେବେ, ଇଣ୍ଡିପେଣ୍ଡେଣ୍ଟ ହେବେ, ସେଇଟା ହିଁ ଆମର ଲକ୍ଷ୍ୟ। ଆମେ ପିଲାମାନଙ୍କୁ ବେଷ୍ଟ କରିକି ଇଣ୍ଡିପେଣ୍ଡେଣ୍ଟ ବନେଇବା ପାଇଁ ଆଉ ବେଷ୍ଟ ନର୍ସିଂ କଲେଜ ବନେଇବା ପାଇଁ ଲାଗିଛୁ। ମୋ ନାଁ ବିକିସ୍ମିତା ଦାସ। ଆଉ ଆଜି ଆମେ ଗୋଟେ ଭାଗ ନେଇଛୁ ଆମ କଲେଜର, ନେତାଜୀ କଲେଜ ଅଫ୍ ନର୍ସିଂର ବାର୍ଷିକ ଉତ୍ସବ ହେଉଛି। ସେଇଥିରେ ଆମେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇକି ଆମେ ବହୁତ ଗୋଟେ ଖୁସି ଅନୁଭବ କରୁଛୁ। ଏହି ସନ୍ଧ୍ୟାରେ ବହୁତ ଅତିଥି ବି ଆସିଥିଲେ, ଯିଏ ଆମକୁ ବହୁତ ଯାକ ଆମ ଆଗକୁ କେମିତି ବଢ଼ିବୁ, ଆମ କ୍ୟାରିୟରକୁ ଆମେ କେମିତି ବନେଇବୁ, ତା ପାଇଁ ବହୁତ ଭଲ ଉପଦେଶ ଦେଇଗଲେ। ଆଉ ଏଇ ସନ୍ଧ୍ୟା ଆମେ ବହୁତ ଖୁସିରେ ଏନ୍ଜୟ କଲୁ। ମୁଁ ନେତାଜୀ ନର୍ସିଂ କଲେଜର ଜଣେ ଛାତ୍ରୀ। ଆଜି ଆମର ବାର୍ଷିକ ଉତ୍ସବ ଥିଲା। ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ। ଆମେ ସବୁ ଡାନ୍ସରେ ପାର୍ଟିସିପେଟ୍ କରିଥିଲୁ। Thank you.